ବିବାହ ବେଦୀରେ ବସିବା ପୂର୍ବରୁ ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି ଭାବିବଧୂ କ୍ୟାଟ୍ରିନା କୈଫ୍। ଆସନ୍ତା 9 ତାରିଖରେ କ୍ୟାଟ୍ରିନା କୈଫ୍ ଓ ଭିକି କୌଶଲ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ବେଳେ ଏହାର ଠିକ୍ ପୂର୍ବରୁ ମୁମ୍ବାଇର ଏକ କ୍ଲିନିକ୍ ସାମ୍ନାରେ ନଜର ଆସିଛନ୍ତି କ୍ୟାଟ୍। ମୁମ୍ବାଇର ଅନ୍ଧେରି ଅଞ୍ଚଳରେ ଏକ ଫିଜିଓଥେରାପି କ୍ଲିନିକ୍ ସାମ୍ନାରେ ଜଣେ ଫ୍ୟାନ୍ଙ୍କ ସହ ଫଟୋ ଉଠାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ଜିମ୍ରେ ୱାର୍କଆଉଟ୍ କରିବାର ଚିତ୍ର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ସ୍ଥାନ ପାଇଥିଲା। 9 ତାରିଖରେ ବଲିଉଡ୍ର ଏହି ଷ୍ଟାର୍ଙ୍କ ବିବାହ ହେବାକୁ ଥିବାବେଳେ ଆସନ୍ତାକାଲି ମାଧପୁର ଅଭିମୁଖେ ଯାତ୍ରା କରିବେ ଭିକି କୌଶଲଙ୍କ ପରିବାର। ଆଉ 7 ତାରିଖରୁ 9 ତାରିଖ ଯାଏ ଚାଲିବ ପ୍ରି ୱେଡିଂ ଫେଷ୍ଟିଭାଲ ବା ବିବାହ ପୂର୍ବର ଉତ୍ସବ। କିନ୍ତୁ ତା ପୂର୍ବରୁ ଜିମ୍ ଏବଂ ଫିଜିଓଥେରାପି କ୍ଲିନିକ୍ରେ କ୍ୟାଟ୍ରିନା କୈଫ୍ ନଜର ଆସିବା ଗୋଟିଏ କଥା ପ୍ରମାଣ କରୁଛି ଯେ ନିଜ ଫିଟନେସ୍କୁ ନେଇ କେଟ୍ କେତେ ତତ୍ପର। ରିପୋର୍ଟ, ଓଡ଼ିଶା ରିପୋର୍ଟର।